ହାଇ, ହ୍ୟାଲୋ, ନମସ୍ତେ। ଆସନ୍ତୁ ଅଗିଜରା ପୂର୍ଣ୍ଣିମା ପାଳିବା ସମସ୍ତେ। ଆମର କୁମାର ଘରୁ ଏଠି ନିଆଁ ରହୁଛି। ଆମର କ୍ଷୀରି ଡାଲମା ହେବ ଆଉ ସେଇ ନିଆଁ ବି ଆମର ଅଗ୍ନି ଉତ୍ସ ପାଖକୁ ଯାଇକିରି ଅଗ୍ନି ଲାଗିବ। କ୍ଷୀରି ଡାଲମା ଆମର ପ୍ରସ୍ତୁତ ସରିଛି। ବାଇଗଣ ଆଳୁ ଧରି ଆମେ ବାବାଙ୍କ ସହିତ ଚାଲିଲୁ ବିଲକୁ। ହଁ, ଯାହାକୁ ସାଙ୍ଗମାନେ, ଏଇ ପୂଜା ପର୍ବ ଟାଇମ୍ରେ ଗାଁରେ ରହିବାର ମଜା ଅଲଗା ପ୍ରକାର, ଯେଉଁଟାକି ସହରରେ ମିଳେନି। ଯାହା ହଉ, ମୋ ଭାଗ୍ୟରେ ଏଥରକ ଅଛି ଗାଁରେ ଅଗ୍ନି ଉତ୍ସବ ଦେଖିବାକୁ। ମୁଁ ବହୁତ ଏନ୍ଜୟ କରିଛି। ଆପଣମାନେ କେମିତି ଅଗ୍ନି ଉତ୍ସବ ଆପଣମାନଙ୍କ ଗାଁରେ ପାଳନ କଲେ, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ମୁଁ ତ ବହୁତ ଭାବରେ ଏନ୍ଜୟ କଲି। ଆଉ ମୋତେ ଏଇ ଅଗ୍ନି ଉତ୍ସବରେ ଯେଉଁ ଆଳୁ ବାଇଗଣ ପୋଡ଼ା ହୁଏ ନା, ମୋତେ ବହୁତ ଭଲ ଲାଗେ ତାର ସ୍ୱାଦଟା। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆମର ଏଠି ଆଳୁ ପୋଡ଼ା, ବାଇଗଣ ପୋଡ଼ା ଚାଲିଛି। ମୁଁ ସେଥିପାଇଁ ଖାଇବା ଲାଗି ଛଅଟା ଆଳୁ, ଛଅଟି ବାଇଗଣ ନେଇଥିଲି। ଅଗ୍ନି ଦେବତାଙ୍କର ଚାରୋଟି ଆଉ ବାକି ଯାକ ମୋର। ଆମର ସମସ୍ତେ ପଳେଇ ଆସିଲେ। ମୁଁ ଆଳୁ ଯେହେତୁ ନେଇଛି, ଆଳୁଟା ହେବା ପାଇଁ ଟାଇମ୍ ଲାଗିବ। ମୋର ଟାଇମ୍ ଲାଗିଲା। ସମସ୍ତେ ପଳେଇଲେ, ମୁଁ ରହିକି ଲାଷ୍ଟକୁ ଆମେ ମା, ବାବା, ମୁଁ ଆଉ କିଛି ଅଳ୍ପ ରହିକିରି ଆମେ ପୋଡ଼ିକି ଆଣିଲୁ। ଆପଣମାନେ କେମିତି ଅଗ୍ନି ଉତ୍ସବ ପାଳନ କଲେ, ଆପଣମାନେ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ପୋଡ଼ା ଚାଲିଛି। ସମସ୍ତେ ପଳେଇଲେଣି, ଆମେ ଅଛୁ ବାସ୍ ଅଳ୍ପ କିଛି ଜଣ। ଆଣିକିରି ଆସିଲୁ ଘରେ। ଦେଖନ୍ତୁ, ବାଇଗଣଟା ମୋର ଭଲ ଭାବରେ ପୋଡ଼ି ଯାଇଛି ଆଉ ଆଳୁଟା ବି ପୋଡ଼ି ଯାଇଛି। ଆଉ ମୁଁ ଖାଇକି ମୋତେ ବହୁତ ଭଲ ଲାଗିଲା।